ଆଦିତ୍ୟ ଏକାଡେମୀ। ତ ପୂର୍ବ କ୍ଲାସରେ ଆମେ ପଢିଥିଲେ କଣ ନା ଧ୍ୱନି କାହାକୁ କହିବା, ବର୍ଣ୍ଣ କାହାକୁ କହିବା, ଆଉ ବର୍ଣ୍ଣମାଳା କାହାକୁ କହିବା। ବର୍ଣ୍ଣମାଳା କେତେ ଭାଗରେ ବିଭକ୍ତ କରାଯାଏ, ସ୍ୱର ବର୍ଣ୍ଣ ଆଉ ବ୍ୟଞ୍ଜନ ବର୍ଣ୍ଣ। ସ୍ୱର ବର୍ଣ୍ଣ କାହାକୁ କହିବା ଆଉ ବ୍ୟଞ୍ଜନ ବର୍ଣ୍ଣ ସ୍ୱର ବର୍ଣ୍ଣର କେତେ ଭାଗରେ ବିଭକ୍ତ କରାଯାଇଛି। ଆଉ ହର୍ଷ ସ୍ୱର କେତେ ପ୍ରକାରର, ଦୀର୍ଘ ସ୍ୱର କେତେ ପ୍ରକାର, ହର୍ଷ ଧ୍ୱନି କେତେ ପ୍ରକାରର, ଦୀର୍ଘ ଧ୍ୱନି କେତେ ପ୍ରକାର, ଏଇ ବିଷୟରେ ସବୁ ଆମେ ଡିସ୍କସନ କରିଥିଲେ। ତ ଆଜି ଆମେ କଣ କରିବା ନା ବ୍ୟଞ୍ଜନ ବର୍ଣ୍ଣ କାହାକୁ କୁହାଯାଏ ସେ ବିଷୟରେ ପଢିବା। ବ୍ୟଞ୍ଜନ ବର୍ଣ୍ଣ। ବ୍ୟଞ୍ଜନ ବର୍ଣ୍ଣ କଣ ନା ଯେଉଁ ବର୍ଣ୍ଣ ଗୁଡିକ ସ୍ୱର ବର୍ଣ୍ଣ ସାହାଯ୍ୟ ବିନା ଉଚ୍ଚାରିତ ହୋଇପାରନ୍ତି ନାହିଁ ସେମାନଙ୍କୁ ବ୍ୟଞ୍ଜନ ବର୍ଣ୍ଣ କୁହାଯାଏ। ଅର୍ଥାତ୍ ସ୍ୱର ସହିତ ଯୁକ୍ତ ହେଲେ ବ୍ୟଞ୍ଜନ ବର୍ଣ୍ଣ ଗୁଡିକ ଉଚ୍ଚାରିତ ହୋଇଥାଏ। ତାହେଲେ ଆମେ କଣ ଜାଣିଲେ ନା ଯେଉଁ ବର୍ଣ୍ଣ ଗୁଡିକ କଣ ହେଇଥାଏ ନା ସ୍ୱର ବର୍ଣ୍ଣ ସାହାଯ୍ୟ ବିନା ଯଦି ଉଚ୍ଚାରିତ ହୋଇପାରୁନଥିବ ତାକୁ ସ୍ୱର ବର୍ଣ୍ଣ ସହିତ ହିଁ ଉଚ୍ଚାରିତ କରାଯିବ, ତାକୁ ଆମେ କଣ କହିବା ନା ବ୍ୟଞ୍ଜନ ବର୍ଣ୍ଣ କହିବା। ଆମେ ସ୍ୱର ବର୍ଣ୍ଣ ପଢିଥିଲେ କଣ ନା ଯେଉଁ ବର୍ଣ୍ଣ ଅନ୍ୟ ବର୍ଣ୍ଣ ସାହାଯ୍ୟ ବିନା ଯେ ଉଚ୍ଚାରିତ ହୋଇଥାଏ ତାକୁ ଆମେ କଣ କହିବା ନା ସ୍ୱର ବର୍ଣ୍ଣ କହିବା। କିନ୍ତୁ ଏଠି କଣ ନା ବ୍ୟଞ୍ଜନ ବର୍ଣ୍ଣଟା କଣ ନା ସ୍ୱର ବର୍ଣ୍ଣ ସହ ସେ ଉଚ୍ଚାରିତ ହେଉଥିବ। ତାହେଲେ ବ୍ୟଞ୍ଜନ ବର୍ଣ୍ଣ ଆମର କେତେ ପ୍ରକାର ନା ବ୍ୟଞ୍ଜନ ବର୍ଣ୍ଣ ସଂଖ୍ୟା ହେଲା 38ଟି। ଯେମିତି କ ଠାରୁ କଣ ନା ଅନୁସାର, ବିସର୍ଗ ଆଉ ଚନ୍ଦ୍ରବିନ୍ଦୁ ପର୍ଯ୍ୟନ୍ତ ହେଲା। ତାପରେ କଣ ନା ମାତ୍ର 38ଟି ବ୍ୟଞ୍ଜନ ବର୍ଣ୍ଣ ଉଚ୍ଚାରିତରେ କଣ ଥାଏ ନା ଉଚ୍ଚାରଣରେ 32ଟି କଣ ଥାଏ ନା ଧ୍ୱନି ଥାଏ। ଯେମିତି ଆମେ ପଢିଥିଲେ ସ୍ୱର ବର୍ଣ୍ଣ 11ଟି ଥିଲେ ମଧ୍ୟ ତାର 8ଟି ଧ୍ୱନି ଥାଏ, ସେମିତି ଇଏ 38ଟି ବ୍ୟଞ୍ଜନ ବର୍ଣ୍ଣ ଥିଲେ ମଧ୍ୟ ଆର 32ଟି ଧ୍ୱନି ଆମେ ଉଚ୍ଚାରଣ କଲାବେଳେ 32ଟାର ଉଚ୍ଚାରଣ କରିଥାଉ। ଏଠି ସବୁ ଲେଖା ଅଛି କ ଠାରୁ ଲେଖା ଯାଇଛି। ନେକ୍ସଟ ଆମେ ଯିବା। ନେକ୍ସଟ ଆମେ ଏବେ ଯିବା କଣ ନା ବ୍ୟଞ୍ଜନ ବର୍ଣ୍ଣର ବିଭାଗୀକରଣ। ବ୍ୟଞ୍ଜନ ବର୍ଣ୍ଣକୁ କଣ ବିଭାଗୀକରଣ କରାଯାଇଛି। ବ୍ୟଞ୍ଜନ ବର୍ଣ୍ଣମାନଙ୍କ ଠାରୁ କ ଠାରୁ ମ ପର୍ଯ୍ୟନ୍ତ 25ଟି ସ୍ପର୍ଶ ବର୍ଣ୍ଣ ଅଛି। ଏଗୁଡ଼ିକ ଉଚ୍ଚାରଣ ସମୟରେ ଜୁହାର ଅଗ୍ର ମଧ୍ୟ ମୂଳର ସାହାଯ୍ୟ ନେଇ କଣ୍ଠ, ତାଳୁ, ମୂର୍ଧ, ଦନ୍ତ ଆଉ ଓଷ୍ଠ ଆଦିକୁ କଣ କରିଥାଏ ନା ସ୍ପର୍ଶ କରିବାକୁ ପଡିଥାଏ। ତାହେଲେ ଆମେ କଣ ଜାଣିଲେ, ଆମେ ଜାଣିଲେ କଣ ନା ବ୍ୟଞ୍ଜନ ବର୍ଣ୍ଣ ଥାଏ କଣ ନା କ ଠାରୁ ମ ପର୍ଯ୍ୟନ୍ତ 25ଟି ମାନେ ସ୍ପର୍ଶ ବର୍ଣ୍ଣ ଥାଏ। ତା ଅର୍ଥ କଣ ନା ଆମେ ଯୋଉ କଥା କହୁଛେ ଯୋଉ ଜିହ୍ବା, ସିଏ କହିଛି ଯେ ଜିହ୍ବାର ଅଗ୍ରଭାଗ, ମଧ୍ୟଭାଗ ଆଉ କଣ ନା ମୂଳ, ଏହାର ସାହାଯ୍ୟ ନେଇକିରି ଆମର 5ଟି ଜାଗାକୁ ସେ ସ୍ପର୍ଶ କରିଥାଏ। ଏଇ ବ୍ୟଞ୍ଜନ ବର୍ଣ୍ଣ କଣ କଣ ନା କଣ୍ଠ, ତାଳୁ, ମୂର୍ଧା, ଦନ୍ତ ଆଉ ଓଷ୍ଠ। ତାହେଲେ ଏଇ ଯୋଉ 5ଟି ଯୋଉ ଜାଗା ରହିଲା, ଏଇ ଜିହ୍ବା ଆମର କଣ କରିଥାଏ ନା ତାର ଅଗ୍ରଭାଗ ହେଲା କିମ୍ବା ତାର ମୂଳ ଭାଗ ହେଲା କିମ୍ବା ମଝି ଭାଗ, ଏଇ ଏଇ ସାହାଯ୍ୟ ନେଇକିରି ଏଇ 5ଟି ଜାଗାକୁ ସେ ସ୍ପର୍ଶ କରିଥାଏ। କଣ୍ଠ ମାନେ କଣ୍ଠରୁ ଉଚ୍ଚାରିତ ହଉଥିବ, ତାଳୁ ମାନେ କଣ ନା ଯୋଉ ଆମର ଉପର ଇଏରୁ ଉଚ୍ଚାରିତ ହଉଥିବ, ଜିଭ ସାଙ୍ଗରେ ବାଜିକିରି ଉପରୁ ଉଚ୍ଚାରିତ ହଉଥିବ। ମୂର୍ଧ ମାନେ କଣ ନା ଜିଭର ଓଲଟା ପୋଜିସନ ଟା, ଆମେ କଥା କହିଲା ବେଳେ ଯୋଉଟା ଓଲଟିକିରି ଜିଭଟା କଥା ହଉଥିବ। ଦନ୍ତ ମାନେ ଦାନ୍ତ ଦ୍ଵାରା ଯୋଉ ଜିଭଟା ବାଜିକିରି ଟଚ କରିକିରି କଥା ହଉଥିବ। ଆଉ ଓଷ୍ଠ କଣ ନା ଓଠରୁ ଆମର ଉଚ୍ଚାରିତ ହଉଥିବ। ତାହେଲେ ଏଇ ଏଇ ସ୍ପର୍ଶ ବର୍ଣ୍ଣ ଗୁଡିକ 5ଟି ବର୍ଗ ବା ଶ୍ରେଣୀରେ ବିଭକ୍ତ ହୋଇଥିବାରୁ ତାକୁ କଣ କୁହାଯାଏ ନା ବର୍ଗୀୟ ବର୍ଣ୍ଣ ନାମରେ ପରିଚିତ। ତାହେଲେ ଆମେ କଣ ଜାଣିଲେ ନା ଏଇ ଯୋଉ 5ଟି କଣ କଣ ନା କଣ୍ଠ, ତାଳୁ, ମୂର୍ଧ, ଦନ୍ତ, ଓଷ୍ଠ, ଏଇ ଯୋଉ 5ଟି ରହିଲା, ଏଇ 5ଟିକୁ ସେ କଣ କରୁଥିବା ନା ବିଭକ୍ତି, ଏଇ 5ଟିକୁ ବିଭକ୍ତି ହୋଇଥିବାରୁ ତାକୁ ଆମେ କଣ କହିବା ନା ବର୍ଗୀୟ ବର୍ଣ୍ଣ ନାମରେ ପରିଚିତ। ଯଦି ଆମର କୋଶ୍ଚିନ୍ ପଡିବ ଯେ ଆଉ ସ୍ପର୍ଶ ବର୍ଣ୍ଣ ଗୁଡିକ 5ଟି ଯୋଉ ବର୍ଗରେ ବିଭକ୍ତ କରାଯାଇଛି ତାକୁ ଆମେ କେଉଁ ବର୍ଣ୍ଣ ବୋଲି କହିଥାଉ, ତାହେଲେ ତାକୁ ଆମେ ଲେଖିବା କଣ ନା ବର୍ଗୀୟ ବର୍ଣ୍ଣ। କିମ୍ବା ଏମିତି ବି ପଡିପାରେ କୋଶ୍ଚିନ୍ ଯେ ବର୍ଗୀୟ ବର୍ଣ୍ଣକୁ ଆମେ କେତେ ଭାଗରେ ବିଭକ୍ତ କରିଛେ, ତାହେଲେ 5ଟି ବର୍ଗରେ କେତେ ବର୍ଗରେ ବିଭକ୍ତ କରିଛେ ନା 5ଟି ବର୍ଗରେ ବିଭକ୍ତ କରିଛେ, ଏମିତି ବି କୋଶ୍ଚିନ୍ ପଡିପାରିବ। ତାହେଲେ ଆମେ ଏବେ ଯିବା କଣ ନା ସେଇ ବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣର ଯୋଉ ବିଭାଗୀକରଣ ହେଇଛି ଯୋଉ 5ଟି ଇଏରେ, ସେଇଟାକୁ ଆମେ ପଢିବା। ଆମେ ତାକୁ କଣ କହିଥାଉ ନା କ ବର୍ଗୀୟ, ଚ ବର୍ଗୀୟ, ଟ ବର୍ଗ, ତ ବର୍ଗ ଆଉ ପ ବର୍ଗ, ଯାହାକୁ ଆମେ ସର୍ଟ ରେ କଣ ପଢିଥାଉ ନା କଚଟ ତପ ବୋଲି ପଢିଥାଉ। ତାହେଲେ କ ବର୍ଗରେ ଆମର କଣ ରହିଲା, କ ବର୍ଗରେ ଆମର 5ଟି ରହୁଛି। କଣ କଣ ନା କ, ଖ, ଗ,
ଘ ଉଁ। ଚ ବର୍ଗରେ ମଧ୍ୟ ସେଇ ପାଞ୍ଚଟି ରହୁଛି। ଟ ବର୍ଗରେ ବି ପାଞ୍ଚଟି। ତ ବର୍ଗରେ ଆଉ ପ ବର୍ଗରେ ବି ପାଞ୍ଚଟି। ତାହେଲେ ଆମେ ଗୋଟେ ଗୋଟେ ବର୍ଗକୁ ଆମେ ପଢିବା। କ ବର୍ଗ କଣ ନା କ ବର୍ଗରେ କଣ ରହିଲା କ ଖ ଏଗୁରା ସବୁ କଣ କଣ୍ଠରୁ ଉଚ୍ଚାରିତ ହଉଛି। ତାକୁ ଆମେ କଣ କହିବା ନା କଣ୍ଠ ବର୍ଣ୍ଣ କହିବା। ଆଉ ଚ ବର୍ଗ କଣ ନା ଚ ହେଲା ତାଳ ମାନେ ତାଳ ସହ ଜିଭର ସ୍ପର୍ଶରେ ଯୋଉ ଉଚ୍ଚାରିତ ହେଇଥିବାରୁ ତାକୁ ଆମେ ତାଲବ୍ୟ ବର୍ଣ୍ଣ ବୋଲି କହିବା। ଆଉ ଟ ବର୍ଗ ଟା କଣ ନା ମୂର୍ଧ ଯୋଉ ମାନେ ଏମତି ଜିଭଟା ଓଲଟିକି ଆମର କଥା ହଉଥିବାରୁ ମାନେ କଥା କହୁଥିବାରୁ ଆମେ ତାକୁ ଆମ ମୂର୍ଧନ୍ୟ ବର୍ଣ୍ଣ ବୋଲି କହିବା। ଆଉ କଣ ତ ବର୍ଣ୍ଣ କଣ ନା ତ ଟା ଜିଭଟା ଆମର ଦନ୍ତ ସହିତ ସ୍ପର୍ଶ ହେଉଥିବାରୁ ତାକୁ ଆମେ କଣ କହିଲେ ନା ଦନ୍ତ ବର୍ଣ୍ଣ। ଆଉ ପ ବର୍ଗ ମାନେ କଣ ସେଟା ଓଠରୁ ବାହାରୁଛି ଆଉ ଓଠରୁ ବାହାରୁଥିବ ତାକୁ ଓଷ୍ଠ ବର୍ଣ୍ଣ ବୋଲି କହିଲେ। ତ ଆମେ ମନେ ରଖିଦବା କଚଟ ତପ। କଚଟ ତପ କହିଲେ ନିଜେ ନିଜେ ଆମେ ବି ମଧ୍ୟ ଉଚ୍ଚାରଣ କରିକିରି ଆମେ ବି ଦେଖିପାରିବା। ନିଜେ ନିଜେ କ ଟା କଣ୍ଠରୁ ଆସୁଛି କି ଚ ଟା କେମିତି ଜିଭର ମାନେ ତାଳରୁ ବାଜିକିରି ଆମେ ନିଜେ ନିଜେ ଆପଣ ମାନେ ବି ଚାହିଁଲେ ନିଜେ ନିଜେ ଏହାକୁ ଉଚ୍ଚାରଣ କରିବା ସମୟରେ ବି ଦେଖିପାରିବେ ଯେ କୋଉଠୁ ଆମର କୋଉ ଜିଭଟା ଆମର କୋଉ ଜାଗାରୁ ସ୍ପର୍ଶ କରିକିରି ଏସବୁ ଜିନିଷ ଉଚ୍ଚାରଣ ହେଇପାରୁଛି। ତ ଆରାମସେ ଏଇ ସବୁ ଜିନିଷ ନିଜେ ପ୍ରାକ୍ଟିସ କଲେ ମନେ ରହିଯିବ ଯେ କୋଉ ଜାଗାରୁ ଆମର କଣ ଉଚ୍ଚାରଣ ହଉଛି। ଆମର ପରୀକ୍ଷାରେ ପଡିଥାଏ କଣ ନା ମନେକର ଏକ୍ଜାମ୍ପଲରେ ପଡିବ ଗ ଗ ଗ ଟା କେଉଁ ବର୍ଗରେ ଆମର ଯାଉଛି। ଗ ବର୍ଣ୍ଣ ଯୋଉଟା ସେଟା କେଉଁ ବର୍ଗରେ ଯାଉଛି ସେଟା କ ବର୍ଗରେ ଯାଉଛି। କିମ୍ବା ଏମିତି ପଢିପାରିବ ଯେମିତି କିଛି ଅପସନ ଦେଇଥିବ ଗ ଜ ଡ ମାନେ କିଛି ଗୋଟେ ଏମିତି ଦେଇଥିବ ଗ ବର୍ଗଟା କେଉଁ ବର୍ଣ୍ଣରେ ଯାଉଛି। ତମେ ଉଚ୍ଚାରଣ ନିଜେ କରିକିରି ବି ଦେଖିପାରିବ ଯେ ଏଇଟା କଣ୍ଠରୁ ଉଚ୍ଚାରଣ ହଉଛି। ତ ଏଇଟା କଣ୍ଠ ବର୍ଣ୍ଣ। କି ଡ ଟା କେଉଁ ବର୍ଣ୍ଣରୁ ଆସୁଛି ଡ ତମେ ନିଜେ ଉଚ୍ଚାରଣ କରିଦେଲେ ମୂର୍ଧନ୍ୟ ବର୍ଣ୍ଣରୁ। କି ସେ କୋଉ ବର୍ଗରୁ ଆସୁଛି ଯେ ଟ ବର୍ଗରୁ ଏମିତି ବିଭିନ୍ନ ପ୍ରକାର ନିଜେ ବି ଏଇଟା ବିଭିନ୍ନ ପ୍ରକାର ହଉଛି। ମାନେ କୋଶ୍ଚିନ୍ ଟା ଆସିପାରିଥାଏ ତ ୟାକୁ ଭଲସେ ଆମେ ଟିକେ ମନେ ରଖିବା। ଆମେ ଏବେ ପଢିବା କଣ ନା ଅବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣର ବିଭାଗୀକରଣ। ତାହେଲେ ଆମେ ପଢିଲେ ଅବର୍ଗୀୟ କେତେ ଭାଗରେ ବିଭକ୍ତ କରାଯାଇଛି 13 ଭାଗରେ ବିଭକ୍ତ କରାଯାଇଛି। ଜ ଠାରୁ ଅନୁସାର ବିଷୟକୁ ଚନ୍ଦ୍ରବିନ୍ଦୁ ପର୍ଯ୍ୟନ୍ତ ଆମର ରହିଲା। ତାହେଲେ କଣ ସେ ଲେଖିଲା ନା ଅବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ ମାନଙ୍କର ବର୍ଗ ନାହିଁ। ଅର୍ଥାତ ସେଗୁଡିକ ଉଚ୍ଚାରଣ ସ୍ଥାନ ଭିନ୍ନ ଭିନ୍ନ। ତାହେଲେ ଆମେ ଏଇଠୁ କଣ ବୁଝିବା ଯେମିତି ଯେମିତି ବର୍ଗୀୟ ବ୍ୟଞ୍ଜନର ଯେମିତି ମାନେ ବର୍ଗ ଅଛି କେମିତି ଆମେ ଯୋଉ ପଢିଲେ ଏଇଠି ଯେ କଚଟ ତପ ଏଇ ସବୁ ଆମେ ଯୋଉ ପଢିଲେ ଏଇଠି କଚଟ ତପ ଲେଖା ହେଇଛି କାରଣ ଇଏ ଗୋଟେ ଗୋଟେ ବର୍ଗ। ଆମେ କ ଠାରୁ ଙ ପର୍ଯ୍ୟନ୍ତ ଗୋଟେ ବର୍ଗରେ ଉଚ୍ଚାରଣ କରୁଛେ ମାନେ କଣ୍ଠରୁ ସେ ସବୁ ଉଚ୍ଚାରଣ ହଉଛି। କି ଚ ବର୍ଗଟା ଗୋଟେ ବର୍ଗ ମାନେ ସେଇ ପାଞ୍ଚଟା ରହିଲେ ସେଇଟା ତାଲବ୍ୟରୁ ଉଚ୍ଚାରଣ ହଉଛି। କିନ୍ତୁ ଅବର୍ଗୀୟ ବ୍ୟଞ୍ଜନର କୌଣସି ମାନେ ବର୍ଗ ନାହିଁ। କାରଣ ମନେକର ଗୋଟେ ମାନେ ଜିଭରୁ ମନେକର ମୂର୍ଧନ୍ୟରୁ ହେଇପାରେ ବର୍ଣ୍ଣରୁ ଉଚ୍ଚାରଣ ହେଇପାରେ କୋଉଟା ଦନ୍ତରୁ ବାଜିକିରି ଉଚ୍ଚାରଣ ହେଇପାରେ ସେମିତି ସିରିଏଲ ବାଇ କୌଣସି କି ଆମେ ଗୋଟେ ବର୍ଗ ନାହିଁ ତାକୁ କହିବା କି ଇଏ ଏଇ ବର୍ଗରେ ଯାଉଛି କି ସେଥିପାଇଁ ସେ ଲେଖିଲା ଯେ ଅବର୍ଗୀୟ ବର୍ଣ୍ଣ ମାନଙ୍କର ବର୍ଗ ନାହିଁ। ସେମାନଙ୍କର ଉଚ୍ଚାରଣ ସ୍ଥାନ କଣ ଭିନ୍ନ ଭିନ୍ନ। ଏଠି ଗୋଟେ ଜାଗାରେ ଉଚ୍ଚାରଣ ଗୋଟେ ଜାଗା ଗୋଟେ ଜିନିଷ ହେଲା ବେଳକୁ ଅଲଗା ଜାଗାରେ ଆଉ ଗୋଟେ ଜିନିଷ। ତ ସେଇର ଏକ୍ଜାମ ମାନେ ସେ ସବୁ କୋଉ କୋଉ ବର୍ଣ୍ଣ ଆମେ ପଢିବା। ତିନିଟା ବର୍ଣ୍ଣ ତାର ଅଛି କଣ ଗୋଟେ ହେଲା କଣ ନା ଅନ୍ତସ୍ତ୍ୟ ବର୍ଣ୍ଣ ଆଉ ଗୋଟେ ହେଲା ଉଷ୍ମ ବର୍ଣ୍ଣ ଆଉ ହେଲା କଣ ନା ଅଯୋଗ୍ୟ ଆଉ ଗୋଟେ ହେଲା କଣ ଅଯୋଗ୍ୟ ବାହ ବର୍ଣ୍ଣ। ଏଇ ତିନିଟାରେ ସବୁ ଯୋଉ ତାର ବର୍ଗ ନାହିଁ ସେ ଯୋଉ ବର୍ଣ୍ଣ ଗୁରାକ ଅଛି ସେଇ ବର୍ଣ୍ଣ ବିଷୟରେ ଆମେ ପଢିବା। ପ୍ରଥମଟା ଆମେ ପଢିବା କଣ ନା ଅନ୍ତସ୍ତ୍ୟ ବର୍ଣ୍ଣ। ଅନ୍ତସ୍ଥ୍ୟ ବର୍ଣ୍ଣଟା କଣ ନା ଜ ୟ ର ଳ ୱ। ଉଚ୍ଚାରଣ କ୍ଷେତ୍ରରେ ଏଗୁଡିକ କଣ ନା ସ୍ୱର ଆଉ ବ୍ୟଞ୍ଜନର ମଧ୍ୟବର୍ତ୍ତୀ ହେତୁ ଅନ୍ତସ୍ଥ ବର୍ଣ୍ଣ। ଏହା ମଧ୍ୟ କଣ କଣ ନା ଅର୍ଦ୍ଧ ସ୍ୱର ନାମରେ ପରିଚିତ। ତାହେଲେ ଆମେ କଣ ଜାଣିଲେ ନା ଜ ଠାରୁ ଜ ୟ ର ଳ ୱ। ଇଏ ସବୁ କ୍ଷେତ୍ର କଣ ଉଚ୍ଚାରଣ ସ୍ୱର ଆଉ ବ୍ୟଞ୍ଜନ ସ୍ୱର ବର୍ଣ୍ଣ କଣ ଟିକେ ସ୍ୱରେଇକି ମାନେ ଉଚ୍ଚାରିତ ହଉଥାଉ। ବ୍ୟଞ୍ଜନ ବର୍ଣ୍ଣ କଣ ଟିକେ କମ ଉଚ୍ଚାରଣ ହଉଥିବ ସ୍ୱର ନଥିବ ତାର ତ ସେଇମାନଙ୍କର ମିଶ୍ରଣ ମାନେ ଅଧା ଏଇ ସ୍ୱରରୁ କିଛି ବ୍ୟଞ୍ଜନର କିଛି ଯୋଉ ଉଚ୍ଚାରଣରେ ସେଟାର ମଧ୍ୟବର୍ତ୍ତୀ ହେତୁ ତାକୁ କଣ କୁହାଯାଏ ନା ଅନ୍ତସ୍ଥ ବର୍ଣ୍ଣ। ମନେକର ତାକୁ କୁହାଗଲା କଣ ନା ଅନ୍ତସ୍ଥ ବର୍ଣ୍ଣ। ଯେହେତୁ ସ୍ୱର ଆଉ ବ୍ୟଞ୍ଜନର ଅଧା ମିଶ୍ରଣରେ ଇଏ ହେଇଥିବାରୁ ଆକୁ ଆମେ ତା ନାଁ କଣ ଦେଲେ ନା ଅର୍ଦ୍ଧ ସ୍ୱର ନାମରେ ଇଏ ପରିଚିତ। ତାହେଲେ ପରୀକ୍ଷାର କୋଶ୍ଚିନ୍ ପଡିବ ଯେ ଅନ୍ତସ୍ଥ ବର୍ଣ୍ଣର ଅନ୍ୟ ନାମ କଣ?
ତ ଏଇଟା ହେଲା କଣ ନା ତାକୁ ଆମେ ଅର୍ଦ୍ଧ ସ୍ୱର ବୋଲି କହିବା। ଯେ ଏମିତି ବି ପଢିବ ଯେ ଏମିତି ଏକ୍ଜାମ୍ପଲ ଦେଇଦେଇଥିବ ଜ ୟ ର ଳ ଆ ଭିତରେ ଯେକୌଣସି ଗୋଟେ ଲେଟରଟା ଲେଖିଦେଇଥିବ ଏଇଟା କେଉଁ ସ୍ୱରରେ ଯାଉଛି ଆମେ ଜାଣିବା ଯେ ଏଇଟା ଅର୍ଦ୍ଧ ସ୍ୱରରେ। ତ ଏଇଟା ସବୁ ଭେରି ଭେରି ଇମ୍ପୋର୍ଟାଣ୍ଟ ଜିନିଷ, ଆକୁ ଭଲସେ ମନେ ରଖିବା ଆମେ, କାହିଁକି ନା ଏଇସବୁ ଜିନିଷ ହିଁ ପରୀକ୍ଷାରେ ପଡିଥାଏ। ଯେ ଅର୍ଦ୍ଧ ସ୍ୱର ବର୍ଣ୍ଣର ଅନ୍ୟ ନାମ କଣ, ଆମେ କହିପାରିବା ଯେ ଅନ୍ତସ୍ଥ ବର୍ଣ୍ଣ, କିମ୍ବା ଅନ୍ତସ୍ଥ ବର୍ଣ୍ଣର ଅନ୍ୟ ନାମ କଣ ଅର୍ଦ୍ଧସ୍ୱର ବର୍ଣ୍ଣ, କିମ୍ବା ୟ ଟା କେଉଁ ବର୍ଣ୍ଣରେ ଯାଉଛି, କିମ୍ବା ୟ ଟା କେଉଁ ସ୍ୱରରେ ଯାଉଛି, ଏର ପ୍ରତ୍ୟେକଟି ୱାର୍ଡ ଆମ ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ। ତ ତାପରେ ସେକେଣ୍ଡରେ ଆମର କଣ ରହିଲା ନା ଉଷ୍ମ ବର୍ଣ୍ଣ। ଉଷ୍ମ ମାନେ କଣ ଆମେ ଜାଣିଲେ ଗରମ, ଦେଖିବା କଣ ସେଟା ତାଲବେଶ, ମୁଦ୍ରିଶ, ଦନ୍ତେଶ ଆଉ ହ। ଏଇଗୁଡିକର ଉଚ୍ଚାରଣରେ କଣ ହେଇଥାଏ, ମୁଖରୁ ଅଧିକ ଉଷ୍ମ ବା ଉଷ୍ମତା ନିର୍ଗତ ହୋଇଥାଏ। ତାହେଲେ ଉଷ୍ମ ବର୍ଣ୍ଣ ଆମେ କଣ ଜାଣିଲେ ନା କୋଉ କୋଉ, ଏଇ ହେଲା ତାଲବେଶ, ମୁଦ୍ମେଶ, ଦନ୍ତେଶ ଆଉ ହ। ଏଇଟା ଆମେ ଯେତେବେଳେ କଥା କହୁଛେ, ଆମେ ଯେତେବେଳେ ଉଚ୍ଚାରଣ କରୁଛେ, ଆମ ମୁଖ ଘରୁ ମାନେ ଆମ ପାଟିରୁ ଉଷ୍ମତା ଟିକେ ହାଲକା ଉଷୁମ ପବନରେ ସେଟା ଉଚ୍ଚାରିତ ହୋଇଥାଏ। ସେଥିପାଇଁ ତାକୁ ଆମେ କଣ କହିବା ନା ଉଷ୍ମ ବର୍ଣ୍ଣ ବୋଲି କହିବା। ବୁଝିହେଲା? ତ ଉଷ୍ମ ବର୍ଣ୍ଣ ପଡିବ ମନେକର ସ ଟା ଆମର କେଉଁ ବର୍ଣ୍ଣ, ତାହେଲେ ଆମେ ଲେଖିପାରିବା କଣ ନା ଏଇଟା ଉଷ୍ମ ବର୍ଣ୍ଣ। ପ୍ରତ୍ୟେକଟି ବିଟ୍ ବାଇ ବିଟ୍ ଆକୁ ଆମକୁ ମନେ ରଖିବାକୁ ପଡିବ। ତାପରେ ନେକ୍ସଟ, ଆଚ୍ଛା, ତାପରେ ତୃତୀୟଟା ଆମେ କଣ ପଢିବା ନା ଅଯୋଗ ବାହ ବର୍ଣ୍ଣ। ଅଯୋଗ ବାହ ବର୍ଣ୍ଣ କଣ ନା ଅନୁସାର, ବିସର୍ଗ ଆଉ ଚନ୍ଦ୍ରବିନ୍ଦୁ। ଏଇ ବର୍ଣ୍ଣ ଗୁଡିକ ସ୍ୱର ବର୍ଣ୍ଣ କିମ୍ବା ବ୍ୟଞ୍ଜନ ବର୍ଣ୍ଣର ଆଶ୍ରୟ ବିନା ଉଚ୍ଚାରିତ ହୋଇପାରିବେ ନାହିଁ। ତାହେଲେ ଆମେ କଣ ଜାଣିଲେ ନା ଅନୁସାର ହଉ କିମ୍ବା ବିସର୍ଗ ହଉ କିମ୍ବା ଚନ୍ଦ୍ରବିନ୍ଦୁ ହଉ, ଏମାନେ କଣ ହନ୍ତି ନା ସେ ସ୍ୱର ବର୍ଣ୍ଣ ହଉ କିମ୍ବା ବ୍ୟଞ୍ଜନ ବର୍ଣ୍ଣ, ଏଇ ବର୍ଣ୍ଣର ବିନା ସାହାଯ୍ୟରେ ସେ ଉଚ୍ଚାରିତ ହେଇପାରିବନି। ଆମେ କୋଉ ଜାଗାରେ ଏମିତି ଖାଲି ଚନ୍ଦ୍ରବିନ୍ଦୁ ଲେଖିପାରିବା କି, କିମ୍ବା ଆମେ କୋଉଠି ଅନୁସାର ଲେଖିପାରିବା କି? ଯଦି ଆମେ ଗୋଟେ ସଂଖ୍ୟାରେ ସରି ଆମେ ଗୋଟେ ସ୍ୱର ବର୍ଣ୍ଣ ହଉ କିମ୍ବା ବ୍ୟଞ୍ଜନ ବର୍ଣ୍ଣ ଲେଖୁଛେ, ସେଥିରେ ଯଦି କିଛି ମନେକର ମୁଁ ଏକ୍ଜାମ୍ପଲରେ କହିବି କଂସ, କର ଅନୁସାର ଦିଆ ହେଲେ ଯାଇକିରି ତାକୁ ଆମେ ତାର କଣ ନା ତା ସେଟା ଉଚ୍ଚାରିତ ହେଇପାରିବ। ଯଦି ସେଟା ଆମେ ତା ଦେହରେ ନ ଦେବା ତାହେଲେ ସେଟା ଆମର ଉଚ୍ଚାରିତ ହେଇପାରିବନି। ସେମିତି ମନେକର ମୁଁ କହିବି କଇନ୍, ମାନେ କଣ ଚନ୍ଦ୍ରବିନ୍ଦୁ ଟା ଇରେ ଚନ୍ଦ୍ରବିନ୍ଦୁ ଲାଗିଲେ ହିଁ ସେଟା ଉଚ୍ଚାରିତ ହେଇପାରିବ। ସେ ସେଥିପାଇଁ କହିଲା ଯେ ଏଇ ବର୍ଣ୍ଣ ଗୁଡିକ ସ୍ୱର କିମ୍ବା ବ୍ୟଞ୍ଜନ ବର୍ଣ୍ଣର ଆଶ୍ରୟ ବିନା ସେ ଉଚ୍ଚାରିତ ହେଇପାରିବ ନାହିଁ। ତାହେଲେ ଆମେ ଉଦାହରଣରୁ ବୁଝିପାରିଲେ। ତାପରେ ତାପରେ ତାକୁ ଆମେ କଣ ବୋଲି କହିବା ନା ଆଶ୍ରିତ ବର୍ଣ୍ଣ। ଯେହେତୁ ସେ ସ୍ୱର ବର୍ଣ୍ଣ ଆଉ ବ୍ୟଞ୍ଜନ ବର୍ଣ୍ଣର ଆଶ୍ରୟରେ ସେ ହୋଇଥିବାରୁ ତାକୁ ଆମେ କଣ କହିଲେ ନା ଆଶ୍ରିତ ବର୍ଣ୍ଣ ବୋଲି କହିଲେ। ସରିଗଲା। ଅବର୍ଗୀୟ ବ୍ୟଞ୍ଜନକୁ ଆମେ ତିନି ଭାଗରେ ରହିଲା କଣ ନା ଅନ୍ତସ୍ଥ ବର୍ଣ୍ଣ, ଉଷ୍ମ ବର୍ଣ୍ଣ, ଅଯୋଗ ବାହ ବର୍ଣ୍ଣ। ଏଇଟା ରହିଗଲା। କଣ କଣ ରହିଲା ଇଏ, ଆମେ ଏବେ ପଢିବା କଣ ନା ଅନୁନାସିକ ବର୍ଣ୍ଣ। ଅନୁନାସିକ ବର୍ଣ୍ଣ କଣ ନା ପ୍ରତ୍ୟେକ ବର୍ଗର ପଞ୍ଚମ ବର୍ଣ୍ଣ ଡ ñ ଣ ନ ମ ତ, ଏଇଟା କଣ ନା ଆକୁ ଆମେ ଅନୁନାସିକ ବର୍ଣ୍ଣ କହିବା। ଦେଖ ମୁଁ ଟିକେ ଉପରକୁ ନେଇଯିବି, ଦେଖେଇ ଦଉଛି ତୁମକୁ। ଏଇ ସେ କହିଲା ଯେ ପ୍ରତ୍ୟେକ ବର୍ଣ୍ଣର କଣ ଲାଷ୍ଟଟା, ଏଇ ଏଇ ଯୋଉ ଲାଷ୍ଟ ଏଇ ପଞ୍ଚମଟା ଯୋଉ ରହିଲା, ଏଇ ଗୋଟିକ ହେଲା କଣ ନା ଅନୁନାସିକ ବର୍ଣ୍ଣ। ମନେ ରହିଲା ସମସ୍ତଙ୍କର ଏଇଟା, ଏଇ ଗୋଟିକ ଆମର ହେଲା କଣ ନା ଏଇଟା ହେଲା କଣ ନା ଏଇ ହେଲା ଅନୁନାସିକ ବର୍ଣ୍ଣ। ଆମେ ଏଇ ପାଞ୍ଚଟା ଜାଣିଲେ ଯେ କଣ ନା ପ୍ରତ୍ୟେକ ବର୍ଗର ଯୋଉ ପଞ୍ଚମ ବର୍ଣ୍ଣ ମାନେ ଶେଷ ବର୍ଣ୍ଣଟା ଯୋଉ ରହିଲା, ସେଇଟାକୁ ଆମେ କଣ କହିଲେ ନା ଅନୁନାସିକ ବର୍ଣ୍ଣ ବୋଲି କହିଲେ। ତାପରେ ନେକ୍ସଟ ଯିବା। ଏଇଟା ଦେଖ, ଏଇ ଯୋଉ ବର୍ଣ୍ଣ ରହିଲା, ଏ ବର୍ଣ୍ଣ ଆଉ ଉଚ୍ଚାରଣ ସ୍ଥାନ ଆଉ ତାର ନାମ, ଏଇଟା ହେଲା ଭେରି ଭେରି ଇମ୍ପୋର୍ଟାଣ୍ଟ। ଏଇ ଏତିକି, ଏଇ 10ଟାକୁ ଆମକୁ ମନେ ରଖିବାକୁ ପଡିବ। କଣ ନା ଏଇଟା ପ୍ରଥମେ ରହିଲା କଣ ନା ଅ ଆ କ ଖ ଗ ଘ ଡ ହ ବିସର୍ଗ। ଏଇଟା ଆମର କୋଉଠୁ ଉଚ୍ଚାରଣ ହଉଛି, ଆମର ଏଇଟା କଣ୍ଠରୁ ଉଚ୍ଚାରଣ ହଉଛି। ଅ ଆ କ ଖ ଏଇଟା କଣ୍ଠରୁ ଉଚ୍ଚାରଣ ହେଇଥିବାରୁ ଆକୁ ଆମେ କଣ କହିଲେ ନା କଣ୍ଠ ବର୍ଣ୍ଣ। ଏଗୁରା ସବୁ ଟିକେ ଭଲସେ ଆମକୁ ମନେ ରଖିବାକୁ ପଡିବ। ଏଇ ସବୁ ଜିନିଷ ହିଁ ପରୀକ୍ଷାରେ ଆମର ଆସିଥାଏ। ତାପରେ
ଯେମିତି ରହିଲା ସେକେଣ୍ଡରେ କଣ ରହିଲା ନା ହର୍ଷଇ ଇ ଦୀର୍ଘଇ ଚ ଛ ଜ ଝ ଏଇଟା ସବୁ କଣ ଜିଭଟା ଆମର ତାଳୁରେ ବାଜୁଛି। ତାଳୁରେ ବାଜୁଥିବାରୁ ଆକୁ ଆମେ କଣ କହିଲେ ନା ତାଲବ୍ୟ ବର୍ଣ୍ଣ। ରୁ ଟ ଠ ଡ ମୂର୍ଦ୍ଧ ମାନେ ଆମର ଏଇଟା କଣ ଜିଭଟା ଓଲଟିକିରି କଥା ହଉଛି। ତ ଏଇଟାକୁ ଆମେ କଣ କହିଲେ ନା ମୂର୍ଧନ୍ୟ ବର୍ଣ୍ଣ ବୋଲି କହିଲେ। ତାପରେ ତ ଥ ଦ ଧ କଥା ଏଇଟାକୁ ଯେତେବେଳେ ମୁଁ ନିଜେ ନିଜେ ବି ଯେତେବେଳେ ଏଇ ସବୁ ମୋ ଭିଡିଓଟାକୁ ଯେତେବେଳେ ଆପଣ ମାନେ ପର ମୁହୂର୍ତ୍ତରେ ଦେଖିବେ, ଏଇଟାକୁ ନିଜେ ସେଇ ଉଚ୍ଚାରଣ କଲା ବେଳେ ନିଜେ ଟ୍ରାଏ କରିବେ କୋଉ ଜାଗାରେ ଆମର ଜିହ୍ୱାଟା କୋଉ ଜାଗାରେ ବାଜୁଛି, କୋଉଠି କଣ୍ଠରେ ଉଚ୍ଚାରଣ ହଉଛି କୋଉଟା ତାଳରେ ବାଜୁଛି, ନିଜେ ନିଜେ ଟ୍ରାଏ କଲେ ଅଟୋମେଟିକ ଏଇଟା ସବୁ ମନେ ରହିଯିବ। ତାପରେ କଣ ନା ଏଇଟା ଯେହେତୁ ମୂର୍ଦ୍ଧ ମାନେ ଜିଭଟା ଓଲଟିକି ଉଚ୍ଚାରଣ ହଉଥିବାରୁ ଆକୁ ଆମେ ମୂର୍ଧନ୍ୟ ବର୍ଣ୍ଣ କହିଲେ। ଏଇଟା ତ ମାନେ କଣ ଦନ୍ତରେ ବାଜୁଥିବାରୁ ଆକୁ ଦନ୍ତ ବର୍ଣ୍ଣ କହିଲେ। ଉ ପ ଫ ବ ଭ ମାନେ ଆମର କଣ୍ଠରୁ ଓଷ୍ଠରୁ ଉଚ୍ଚାରଣ ହଉଥିବାରୁ ଆକୁ ଆମେ କଣ କହିଲେ ନା ଓଷ୍ଠ ବର୍ଣ୍ଣ କହିଲେ। ଏ ଐ କଣ୍ଠ ଏ ଐ କଣ୍ଠ ଆଉ ତାଳୁ ଦିଟାରୁ ଉଚ୍ଚାରଣ ହଉଥିବାରୁ ଆକୁ ଆମେ କଣ କହିଲେ ନା କଣ୍ଠ ତାଲବ୍ୟ ବର୍ଣ୍ଣ। ଆଉ ଓ ଔ ମାନେ ଓ କଣ୍ଠ ଆଉ ଓଷ୍ଠ ସହ କୋଉଟା କୋଉଠୁ ଉଚ୍ଚାରଣ ହଉଛି ଏସବୁ ଜିନିଷ କଣ ନା କଣ୍ଠ ଆଉ ଓଷ୍ଠ କଣ୍ଠ ଆଉ ଓଷ୍ଠରୁ ଉଚ୍ଚାରଣ ହେଉଥିବାରୁ ଆକୁ କଣ କୁହାଯାଏ ନା କଣ୍ଠସ୍ଥ ବର୍ଣ୍ଣ କୁହାଯାଏ। ସେମିତି ରହିଲା କୋଉଟା ମୁଖ ନାସିକାରୁ ବାହାରୁଛି ତାକୁ ଅନୁନାସିକା ବର୍ଣ୍ଣ କୁହାହେଲା। ମୁଖ ଆଉ ନାସିକା ମିଶିକି ସେଟା ହେଲା ଅନୁନାସିକା ବର୍ଣ୍ଣ। କୋଉଟା କଣ୍ଠ ଆଉ ତାଳୁରୁ ମିଶିକି ହଉଛି କଣ ନା ଅନୁନାସିକା ବର୍ଣ୍ଣ। ଏଗୁରା ସବୁ ଆମର ହେଲା କଣ ନା ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ ଆକୁ ଆମେ ମନେ ରଖିବାକୁ ପଡିବ। ନେକ୍ସଟ ଆମେ ଏଇଟା ଆମେ ଏବେ ପଢିବା ଏଇଟା ସଘୋଷ ବ୍ୟଞ୍ଜନ ସଘୋଷ ବ୍ୟଞ୍ଜନ ସରି ଅଘୋଷ ବ୍ୟଞ୍ଜନ ଆଉ ଗୋଟେ ହେଲା କଣ ନା ସଘୋଷ ବ୍ୟଞ୍ଜନ ଏଇଟା ପଢିବା। କଣ ଫାଷ୍ଟ ଆମେ ଅଘୋଷ ବ୍ୟଞ୍ଜନ କାହାକୁ କହିବା ପଢିବା ନା ଯେଉଁ ବର୍ଣ୍ଣ ଗୁଡିକ ଉଚ୍ଚାରଣରେ ସ୍ୱର ତନ୍ତ୍ରୀ କମ୍ପିତ ହୋଇ ନଥାଏ ସେଗୁଡିକୁ କଣ କୁହାଯାଏ ନା ଅଘୋଷ ବ୍ୟଞ୍ଜନ କହନ୍ତି। ମାନେ ଆମେ କଣ କରିବା ନା ଯେତେବେଳେ ଯୋଉ ବର୍ଣ୍ଣକୁ ଉଚ୍ଚାରଣ କରିବା ଯେ ସ୍ୱର ତନ୍ତି ମାନେ ଆମର ଯୋଉ କଣ୍ଠ ଯୋଉ ସ୍ୱରରୁ ଯୋଉ ବାହାରିକି ରହିଥାଏ ସେଟା କମ୍ପିତ ହେଉନଥିବ ମାନେ ଜୋର ସେ ମାନେ ସେଟା ଉଚ୍ଚାରିତ ହଉନଥିବ ମାନେ ହାଲକାରେ ସେଟା ଉଚ୍ଚାରିତ ହେଉଥିବ ତାକୁ ଆମେ କଣ କହିବା ନା ଅଘୋଷ ବ୍ୟଞ୍ଜନ ବୋଲି କହିବା। ଯେମିତି କିି ସେ ତାର କହିଲା ନା ପ୍ରତ୍ୟେକ ବର୍ଗର ପ୍ରଥମ ଆଉ ଦ୍ଵିତୀୟ ବର୍ଣ୍ଣ। ତାହେଲେ ଆମେ ଏଇଟାକୁ ପୂର୍ବକୁ ନେକ୍ସଟ ଇଏକୁ ଯିବା ଦେଖିବା ଯେ ଯୋଉ କହିଛି ପ୍ରଥମ ଆଉ ଦ୍ଵିତୀୟ ବର୍ଣ୍ଣ କୋଉଠୁ ଆମେ ଜାଣିବା ଦେଖେଇ ଦଉଛି ଏବେ। ଏଇ ଯୋଉ ରହିଲା ଏଇଠି ଆମେ ପଢିଲେ ଏଇ ଯୋଉ ବର୍ଣ୍ଣ ଯୋଉ ଆମେ ପଢିଲେ ସେ କହିଲା ଯେ ପ୍ରତ୍ୟେକ ବର୍ଗର କଣ ନା ପ୍ରଥମ ଆଉ ଦ୍ଵିତୀୟ ମାନେ ଏଇଟା ଆଉ ଏଇଟା ତାପରେ ସେମିତି ଏଇ ସବୁ ପ୍ରଥମ ଦ୍ଵିତୀୟ ବର୍ଣ୍ଣ ଏଇଟା କଣ ହେଇଥାଏ ନା କମ୍ପିତ ହୋଇନଥାଏ କଣ ମାନେ କ ଖ ଚ ଛ ଏଇଟା କଣ କଥା ସର୍ଟରେ ସରିଯାଉଛି ଏଇଟା କଣ କମ୍ପିତ ହେଇକି ଉଚ୍ଚାରଣ ହଉଛି କି ତ ଥ ପ ଫ ଏସବୁ ତ ସେଠି ସେ କହିଲା ଯେ ପ୍ରତ୍ୟେକ ବର୍ଗର ପ୍ରଥମ ଆଉ ଦ୍ଵିତୀୟ ବର୍ଣ୍ଣ ତାହେଲେ ଆମେ ଏଇଟା ବୁଝିପାରିଲେ ତେବେ ସେ ଗଲା ତାପରେ ପ୍ରଥମ ଆଉ ଦ୍ଵିତୀୟ ବର୍ଣ୍ଣ ସହ ତାଲବେଶ ମୁଦ୍ରେଶ ଆଉ ଦନ୍ତେଶ ଏଇଟା ବି ମନେ ରଖିବା ତାକୁ କଣ କୁହାଯାଏ ନା ଅଘୋଷ ବ୍ୟଞ୍ଜନ ବର୍ଣ୍ଣ କୁହାଯାଏ ମନେ ରହିଲା ତାପରେ ସଘୋଷ ବ୍ୟଞ୍ଜନ ବର୍ଣ୍ଣ ଏବେ କହିବା ସଘୋଷ ବ୍ୟଞ୍ଜନ ବର୍ଣ୍ଣ କଣ ନା ଯେଉଁ ବର୍ଣ୍ଣ ଗୁଡିକ ଉଚ୍ଚାରଣରେ ସ୍ୱର ତନ୍ତି କଣ ହଉଥିବ ତନ୍ତ୍ରୀ କଣ ହଉଥିବ ନା କମ୍ପିତ ହଉଥିବ ମାନେ ସେଇଟା କମ୍ପିତ ହେଉନଥିବ ଏଇଟା କଣ ହଉଥିବ ନା କମ୍ପିତ ହେଉଥିବ ମାନେ ଅଧିକା ସମୟ ଲାଗୁଥିବ କମ୍ପନ ସୃଷ୍ଟି ହଉଥିବ ତାକୁ କହିବା କଣ ନା ସଘୋଷ ବ୍ୟଞ୍ଜନ ବୋଲି କହିବା ଯେ ପ୍ରତ୍ୟେକ ବର୍ଗର ଆମେ ପଢିଥିଲେ ସେଇଟା କଣ ନା ପ୍ରତ୍ୟେକ ବର୍ଗର ପ୍ରଥମ ଆଉ ଦ୍ଵିତୀୟ ଏଇଟା ପଢିବା କଣ ନା ପ୍ରତ୍ୟେକ ବର୍ଗର ତୃତୀୟ ଚତୁର୍ଥ ଆଉ ପଞ୍ଚମ ବର୍ଣ୍ଣ ଯେମିତିକି ମୁଁ ଦେଖେଇ ଦଉଛି ଏବେ ଆମେ ପଢିଥିଲେ କଣ ଅଘୋଷ ରେ ଯାଉଥିଲା ପ୍ରଥମ ଆଉ ଦ୍ଵିତୀୟ ଇଏ କିନ୍ତୁ ସଘୋଷରେ ଯାଉଛି ତୃତୀୟ ଚତୁର୍ଥ ପଞ୍ଚମ ବୁଝିଲା ପ୍ରତ୍ୟେକ ବର୍ଗର ଏଇ ତୃତୀୟ ଚତୁର୍ଥ ପଞ୍ଚମ ଏଠାର ଏଇସବୁ ତୃତୀୟ ଚତୁର୍ଥ ପଞ୍ଚମ ମନେ ରହିଲା ଏଇସବୁ ଯେମିତି ଆମେ ଉଚ୍ଚାରଣ କଲେ ଗ ଗ ଘ ङ ଏ ସବୁ କଣ କମ୍ପିତ ହେଉଛି
ଜ, ଝ, ଞ୍ଜ ଏମିତି ସବୁ ଉଚ୍ଚାରିତ ବେଳେ ଏଇଟା କମ୍ପନ ସୃଷ୍ଟି କରୁଛି, କିନ୍ତୁ ସେଟା କମ୍ପନ ସୃଷ୍ଟି କରୁନଥିଲା ସ୍ୱରତନ୍ତ୍ରୀ ତନ୍ତ୍ରୀ। ଆଉ ଏଇଟା କଣ ହଉଛି ନା ସ୍ୱରତନ୍ତ୍ରୀ କମ୍ପନ ସୃଷ୍ଟି କରୁଛି। ତାହେଲେ ଆମେ ସେଇଟା ଅଘୋଷ ବର୍ଣ୍ଣ କଣ ଜାଣିଲେ ନା ପ୍ରଥମ ଆଉ ଦ୍ଵିତୀୟ ବର୍ଗ, ଆଉ ସଘୋଷର କଣ ନା ତୃତୀୟ ଚତୁର୍ଥ ପଞ୍ଚମ ବର୍ଗ। ପ୍ରଥମ ଆଉ ଦ୍ଵିତୀୟ ବର୍ଣ୍ଣ ସହ ତାଲବେଶ ମୁଦ୍ନେଶ ଦନ୍ତେଶ। ଆର ସେମିତି କଣ ନା ଆର ହେଲା ତୃତୀୟ ତୃତୀୟ ଚତୁର୍ଥ ପଞ୍ଚମ ବର୍ଣ୍ଣ ସହ ଜ, ର, ଳ, ୱ। ଏତିକି ମନେ ରଖିବା। ୟାକୁ କଣ କୁହାଯାଏ ନା ସଘୋଷ ବ୍ୟଞ୍ଜନ ବୋଲି କୁହାଯାଏ। ଯୋଉରା ସବୁ ମେନ୍ ମେନ୍ ଇମ୍ପୋର୍ଟାଣ୍ଟ ଅଛି ମୁଁ ସେଇ ସବୁ ବିଷୟରେ ଆଲୋଚନା କରିଦଉଛି। ଏସବୁ ଜିନିଷ ଯୋଉଟା ବିଶେଷ କିଛି ଆବଶ୍ୟକ ନାହିଁ ସେ ସବୁ ଜିନିଷକୁ ଆମେ ସ୍କିପ୍ କରିଦବା। ଏଇଟା ପରୀକ୍ଷାରେ ଆସିବ ସେଟା ଏଇଟା ଦେଖ, ଡ, ଜ, ଣ, ଳ। ଏଇ ଚାରୋଟି ବର୍ଣ୍ଣ ଶବ୍ଦର ପ୍ରଥମ ଅକ୍ଷର ରୂପେ ବ୍ୟବହୃତ ହୋଇପାରିବ ନାହିଁ। ମାନେ କଣ ନା ଆକୁ ଏଇ ଯୋଉ ଏଇ ଯୋଉ ଚାରିଟା ସଂଖ୍ୟା ଯୋଉ ଲେଖା ହେଇଛି, ଆକୁ ଆମେ ପ୍ରଥମେ ବ୍ୟବହାର କରିପାରିବା କି? କୌଣସି ଜାଗାରେ ଦେଖିଲେ ଆଜି ପର୍ଯ୍ୟନ୍ତ ଯାହାବି ଆମେ କିଛି ୱାର୍ଡ କହୁଛେ ଣ ର ବ୍ୟବହାର ପ୍ରଥମରେ ହେଇପାରିବ କି? ଶେଷରେ ହେଇପାରିବ, ମଝିରେ ହେଇପାରିବ, କିନ୍ତୁ ପ୍ରଥମରୁ ସେ ବ୍ୟବହାର ହେଇପାରିବ। ଳ ର ବ୍ୟବହାର ଆମେ କରିପାରିବା? ପ୍ରଥମରେ ଆମେ କେବେ ବି କରିପାରିବା? ତ ଏଇ ଚାରୋଟିକି ଆମକୁ ମନେ ରଖିବାକୁ ପଡିବ। ଏଇ ଚାରୋଟିକୁ ଆମକୁ ମନେ ରଖିବାକୁ ପଡିବ ଯେ ଇଏ କଣ ନା ଇଏ ପ୍ରଥମରେ ବ୍ୟବହାର ହୋଇପାରିବ ନାହିଁ। ଏଇଟା ଗୋଟେ ରହିଲା ଇମ୍ପୋର୍ଟାଣ୍ଟ। ଆଉ ରହିଲା କଣ ସବୁ ଖାଲି ଡିସ୍କସନ କରିବା। ଏଇଟା ରହିଲା ଗୋଟେ ଦେଖ ନ ଆଉ ମ। ଏହି ବର୍ଣ୍ଣ କଣ ନା ଅନୁନାସିକ ବର୍ଣ୍ଣ। ଅନୁନାସିକ ବର୍ଣ୍ଣ ଆମେ ପଢିଥିଲେ କଣ କଣ? ଦେଖ ମୁଁ ଆଗ ପୂର୍ବରୁ ଟିକେ ଯାଇକି ସେଟା ରିଭିଜନ ମାରିଦବା, ତାପରେ ଏଇଟା ପଢିଲେ ସହଜ ହବ ଦେଖିବା ପାଇଁ। ଅନୁନାସିକ ବର୍ଣ୍ଣଟା ଆମେ ପଢିଥିଲେ ଅନୁନାସିକ ବର୍ଣ୍ଣ ଆମେ ପଢିଥିଲେ କଣ ନା ଡ, ଜ୍ଞ, ଣ, ନ, ମ ଏଗୁଡା ସବୁ ପଢିଥିଲେ ନାଇଁ? ଆମେ ଏଇଟା ପଢିଥିଲେ କଣ ନା ପ୍ରତ୍ୟେକ ଯୋଉ ବର୍ଗ ଥିଲା ତାର ଯୋଉ ପଞ୍ଚମ ବର୍ଣ୍ଣଟା ସେଇଟା ହେଲା ହିଁ ଅନୁନାସିକ ବର୍ଣ୍ଣ। ପିଲା ଆମେ ପଢିଥିଲେ ନା ନାଇଁ? ତ ଏଇ ଯୋଉ ନ ଆଉ ମ ବିଷୟରେ ସେଠି ଆମେ ପଢିବା। ଚାଲନ୍ତୁ ଦେଖିବା। ଏଇ ଯୋଉ ନ ଆଉ ମ ଏଇ ବର୍ଣ୍ଣକୁ କଣ କୁହାଯାଏ ନା ଅନୁନାସିକ। ଅନୁନାସିକ ବୋଲି ଆମେ ଜାଣିଲେ ଯୋଉ ପାଞ୍ଚଟା ଯୋଉ ପଞ୍ଚମ ବର୍ଣ୍ଣଟା ଯୋଉ ଜାଣିଲେ। ମାତ୍ର ଶବ୍ଦର ଆଦ୍ୟରେ ରହିଲେ ତାକୁ ଅନୁନାସିକ ହୋଇନଥାଏ। ହେଲା, ଆମେ ବୁଝିବା କଣ ନା ଆମେ ନ ଆଉ ମ କୁ ପଢିଲେ ଯେ ଇଏ ହେଲା ଅନୁନାସିକ ବର୍ଣ୍ଣ। କିନ୍ତୁ ଆମେ ତାପରେ କଣ ପଢୁଛେ ନା ଇଏ ଯଦି ଆଦ୍ୟ ମାନେ ଆରମ୍ଭରୁ ଯଦି କୌଣସି ଶବ୍ଦର ଆରମ୍ଭରୁ ଯଦି ଇଏ ରହୁଛି ତାକୁ ଆମେ ଅନୁନାସିକ ବର୍ଣ୍ଣ କହିବାନି। ଯେମିତି ଏକ୍ଜାମ୍ପଲରେ କଣ ରହିଲା ନା ଯେମିତି ଏକ୍ଜାମ୍ପଲ ଦେଲା କଣ ନା ଜନ୍ମ। ଜନ ଜଟା କଣ ନଟା କଣ ଆଦ୍ୟରେ ରହୁଛି କି ଶେଷରେ ରହୁଛି? ବନ ଶବ୍ଦ ଆକୁ ନଟା ସେଠି ଏଠି କଣ ହେଇଯାଉଛି ନା ଏଠି ଅନୁନାସିକ ହେଇଯାଉଛି। କିନ୍ତୁ ସିଏ କହିଛି ଯୋଉଠି ଆଦ୍ୟରେ ରହିଲେ ତାକୁ ଆମେ ଅନୁନାସିକ କହିବାନି। ଯେମିତି ସେ ଦେଲା ଏକ୍ଜାମ୍ପଲ ନଜର। ନଜର ନଟା ଆମର କଣ ଆଦ୍ୟରେ ରହୁଛି। ତେଣୁ ୟାକୁ ଆମେ କଣ କହିବା ନା ଅନୁନାସିକ ଇଏ ନୁହଁ। ଆକୁ ଆମେ ଅନୁନାସିକ ବର୍ଗ ବୋଲି ଆମେ ବର୍ଣ୍ଣ ବୋଲି ତାକୁ ଆମେ କହିପାରିବା ନାହିଁ। କାହିଁକି ନା ଯିଏ କଣ ହେଇଥିବ ମନେକର ଏଠି ଏକ୍ଜାମ୍ପଲରେ ଦେଲା ମନେକର ନୟନ। ଏଠି ଗୋଟେ ଏକ୍ଜାମ୍ପଲ ଦେଇଛି ନୟନ। ନୟନ ତାହେଲେ ଏଇ ନଟା କଣ ହବ ଆଉ ଏଇ ନଟା କଣ ହବ ଏଇଟା ଯଦି ପରୀକ୍ଷାରେ ପଡିବ। ଏଇଟା ପଡିବ ଯେ ଆମର ପ୍ରଥମ ନଟା କଣ ଆଉ ଶେଷ ନଟା କଣ? ତାହେଲେ ଯଦି ଇଏ ଆଦ୍ୟରେ ରହିଲା ତାକୁ କଣ କହିବା ଇଏ ଅନୁନାସିକ ମାନେ ଅନୁନାସିକ ନୁହଁ ବର୍ଣ୍ଣ ନୁହେଁ। କିନ୍ତୁ ଯଦି ଆମେ ଆକୁ ଶେଷରେ ପଢିବା ଏଇଟା ହେଲା ଅନୁନାସିକ। ତାହେଲେ ଆମେ ଜାଣିଲେ କଣ ନା ଏଇଟା ହେଲା ଆ ଭିତରୁ କୋଉ ଗୋଟିକ ଯଦି କୋଶ୍ଚିନ୍ ପଡିବ ଯେ ଏଇ ଯୋଉ ନୟନର କୋଉ ନଟି ଆମର କଣ ନା ଅନୁନାସିକ ବର୍ଣ୍ଣ।
ତାହେଲେ ଆମେ କଣ କହିବା ନା ଯେ ଶେଷ ନଅଟି ସେଇଟା ହେଲା ଆମର ଅନୁନାସିକ ବର୍ଣ୍ଣ। ତାହେଲେ ଆମେ ଜାଣିଲେ ଯେଉଁଟା ଆଦ୍ୟରେ ରହେ ସେ ଅନୁନାସିକ ବର୍ଣ୍ଣ ନୁହେଁ, କିନ୍ତୁ ଯିଏ ଶେଷରେ ରହିଥାଏ ସେ ହେଲା ଅନୁନାସିକ ବର୍ଣ୍ଣ। ସେମିତି ମ ସେମିତି କଣ ମ ସେମିତି ମ ବି ଯିଏ ଆଦ୍ୟରେ ରହିଲେ ସେଟା ହେଲା ଅନୁନାସିକ ନୁହେଁ, ଆଉ ଯିଏ ଶେଷରେ ରହିଥିବ ତାକୁ ଆମେ କଣ କହିବା ନା ଅନୁନାସିକ କହିବା। ଯେମିତି ଏଠି ଏକ୍ଜାମ୍ପଲ ଦେଲା କଣ ନା ମଧୁ, ତାହେଲେ ଏ ମ ଟା ହେଲା ଅନୁନାସିକ ନୁହେଁ, କିନ୍ତୁ ଏଠି ଯୋଉ ହେଲା ରାମ ଏ ମ ଟା ହେଲା ଅନୁନାସିକ। ବୁଝିହେଲା ସମସ୍ତେ? ତ ପରୀକ୍ଷାରେ କେମିତି ପଢିପାରିବ ଏ ମ ଟାକୁ ଆମେ କହୁ ଯେମିତି ପଢିଥିବ ଏ ଯୋଉ ଶେଷରେ ଥିବା ମ କୁ ଆମେ କଣ କହିବା ନା ଅନୁନାସିକ କହିବା, କିନ୍ତୁ ପ୍ରଥମରେ ଥିଲେ ତାକୁ ଆମେ ଅନୁନାସିକ କହିବାନି। ତାହେଲେ ଆମେ ଆଉଥରେ ଟିକେ ମୂଳରୁ ଦେଖିନେବା କଣ କଣ ସବୁ ପଢିଲେ। ଆମେ ପଢିଲେ ଆମେ ପଢିଲେ ଆମେ ପଢିଲେ କଣ ନା ଧ୍ୱନି ବର୍ଣ୍ଣ ଆଉ ବର୍ଣ୍ଣମାଳା ବିଷୟରେ ପଢିଲେ, ଧ୍ୱନି କାହାକୁ କହିବା ବର୍ଣ୍ଣ ଏସବୁ ବିଷୟ ଜାଣିଥିଲେ। ତାପରେ ସ୍ୱର ବର୍ଣ୍ଣ ଆମେ ଜାଣିଲେ କଣ ବର୍ଣ୍ଣକୁ କେତେ ଭାଗରେ ବିଭକ୍ତ କରିଥିଲେ, ସ୍ୱର ବର୍ଣ୍ଣ ଆଉ ବ୍ୟଞ୍ଜନ ବର୍ଣ୍ଣ। ସେଇ ବ୍ୟଞ୍ଜନ ବର୍ଣ୍ଣ ଆଜି ଆମେ ଡିସ୍କସନ କରୁଥିଲେ ବ୍ୟଞ୍ଜନ ବର୍ଣ୍ଣ ବିଷୟରେ। ବ୍ୟଞ୍ଜନ ବର୍ଣ୍ଣ ଆମେ ଜାଣିଲେ କଣ ନା ଯିଏ କଣ ହେଇଥାଏ ନା ସ୍ୱର ବର୍ଣ୍ଣ ବିନା ସାହାଯ୍ୟରେ ଯିଏ ଉଚ୍ଚାରିତ ହୋଇପାରିବ ନାହିଁ ତାକୁ ସ୍ୱର ବର୍ଣ୍ଣ କହିଲେ। ସ୍ୱର ବର୍ଣ୍ଣ ଆମେ ଜାଣିଲେ କେତୋଟି ନା 38ଟି ଜାଣିଲେ। କଣ କଣ ଜାଣିଲେ ଏସବୁ ଜିନିଷ। ତାପରେ ସିଏ କଣ କହିଲା ନା 38ଟି ବ୍ୟଞ୍ଜନ ବର୍ଣ୍ଣ ଥିଲେ ମଧ୍ୟ ବ୍ୟଞ୍ଜନ ବର୍ଣ୍ଣ ସିଏ କଣ ନା 32ଟି ତାର ଧ୍ୱନି ଉଚ୍ଚାରିତ କରିଥାଏ। ତାପରେ ନେକ୍ସଟ ଆମେ କଣ ଜାଣିଲେ ନା ତାର ବର୍ଗୀକରଣ ଜାଣିଲେ, ମାନେ ମାନେ ବ୍ୟଞ୍ଜନ ବର୍ଣ୍ଣର ବିଭାଗୀକରଣ ବିଷୟରେ ଜାଣିଲେ। କ ଠାରୁ ମ ପର୍ଯ୍ୟନ୍ତ 25ଟି ଯୋଉ ବର୍ଣ୍ଣ ରହିଲା, ସେ ପାଞ୍ଚଟି ତାକୁ ବିଭାଗରେ ବିଭକ୍ତ କଲେ କଣ ନା କଣ୍ଠ, ତାଳୁ, ମୂର୍ଦ୍ଧ, ଦନ୍ତ, ଓଷ୍ଠ ସେଇ ସବୁ ରହିଲା। ତାକୁ ଆମେ ମାନେ କେମିତି କଣ କଣ୍ଠରୁ ହେଲେ କଣ୍ଠ ବର୍ଣ୍ଣ, ତାଲବ୍ୟ ବର୍ଣ୍ଣ, ମୂର୍ଧନ୍ୟ ବର୍ଣ୍ଣ, ଦନ୍ତ ବର୍ଣ୍ଣ, ଓଷ୍ଠ ବର୍ଣ୍ଣ କାହାକୁ କଣ କହିବା ସେ ବିଷୟରେ ଜାଣିଲେ। ଜ ଠାରୁ ଚନ୍ଦ୍ରବିନ୍ଦୁ ପର୍ଯ୍ୟନ୍ତ 13ଟି ଅବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ ବୋଲି ଅଛି ବୋଲି ସେଇଟା ବି ଜାଣିଲେ। ତାପରେ ତାର ଅବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣକୁ ବିଭକ୍ତ ତିନି ଭାଗରେ କରିଥିଲେ। କଣ ନା ଅନ୍ତସ୍ଥ ବର୍ଣ୍ଣ, ଉଷ୍ମ ବର୍ଣ୍ଣ ଆଉ ଅଜଗବାହ ବର୍ଣ୍ଣ। କୋଉଟା କୋଉଠୁ ଉଚ୍ଚାରଣ ହଉଛି କଣ ସେ ବିଷୟରେ ଜାଣିଲେ। ଅନୁସାରେ ବିସର୍ଗ ଚନ୍ଦ୍ରବିନ୍ଦୁ ଯେହେତୁ ସ୍ୱରବର୍ଣ୍ଣ ବ୍ୟଞ୍ଜନ ବର୍ଣ୍ଣ ସାହାଯ୍ୟ ବିନା ସେ କିଛି ଇଏ ହେଇପାରିବନି ତାକୁ ଆମେ ଜାଣିଲେ। ତାପରେ ଅନୁନାସିକ ବର୍ଣ୍ଣ କଣ ଜାଣିଲେ ନା ସବୁ ପ୍ରତ୍ୟେକ ବର୍ଗର ପଞ୍ଚମ ବର୍ଣ୍ଣଟା ହେଲା ଅନୁନାସିକ ବର୍ଣ୍ଣ ସେଇଟା ଜାଣିଲେ। ତାପରେ ଜାଣିଲେ କଣ ନା ବର୍ଣ୍ଣ କୋଉ କୋଉ ଜିନିଷ କୋଉଠୁ ଆଉଛି, କଣ୍ଠରୁ କୋଉଟା ଆଉଛି, ତାଳୁରୁ କଣ ଆଉଛି, ଦନ୍ତ ଓଷ୍ଠରୁ କଣ ଆସୁଛି, କି କଣ୍ଠ ଓଷ୍ଠରୁ କୋଉଟା ଆସୁଛି ମିଶିକିରି ସେଇଟା କଣ ହଉଛି, କଣ୍ଠସ୍ଥ ବର୍ଣ୍ଣ କଣ, ଅନୁନାସିକ ବର୍ଣ୍ଣ କଣ, ଅଷ୍ଟବର୍ଣ୍ଣ କଣ ଏସବୁ ବିଷୟରେ ବି ଆମେ ଜାଣିଲେ। ତାପରେ ସଘସ ବ୍ୟଞ୍ଜନ ଅଘୋଷ ବ୍ୟଞ୍ଜନ କଣ ଜାଣିଲେ। ସଘସ ବ୍ୟଞ୍ଜନ କଣ ନା ପ୍ରଥମ ଆଉ ଦ୍ଵିତୀୟ ବର୍ଣ୍ଣ ମିଶିକି ପ୍ରଥମ ଆଉ ଦ୍ଵିତୀୟ ବର୍ଣ୍ଣ ସହ ତାଲବେଶ, ମୁଧନେଶ, ଦନ୍ତେଶ ରହୁଥିବ ତାକୁ ଅଘୋଷ ବର୍ଣ୍ଣ କହିଲେ। ସଘସ ବର୍ଣ୍ଣ କଣ ନା ତୃତୀୟ, ଚତୁର୍ଥ, ପଞ୍ଚମ ସହ ଜ, ର, ଳ, ଉ କୁ ଆମେ ସଘସ ବ୍ୟଞ୍ଜନ ବୋଲି କହିଲେ। ତାପରେ ଆମେ ଜାଣିଲେ କଣ ନା ଏ ଯୋଉ କଣ ନା ଡ, ୟ, ଣ, ଳ ଏଇସବୁ ଜିନିଷ କଣ ନା ଏଇ ସବୁ ଆମର ହେଲା ବର୍ଣ୍ଣ କଣ ଚାରୋଟି ବର୍ଣ୍ଣ ଯାହାକି ଆମେ କୌଣସି ଅକ୍ଷର ପୂର୍ବରୁ ଆକୁ ଆମେ ବ୍ୟବହାର କରିବାନି, ପରେ ବ୍ୟବହାର ହେଇପାରିବ କିନ୍ତୁ ପୂର୍ବରୁ ଆକୁ ଆମେ ବ୍ୟବହାର କରିପାରିବା ନାହିଁ। ତାପରେ ଆମେ ଜାଣିଲେ କଣ ନା ନ, ମ ଏଇ ଦୁଇଟି ବର୍ଣ୍ଣ ଆମର ଅନୁନାସିକ ହେଲେ ମଧ୍ୟ ପ୍ରଥମରେ ବ୍ୟବହାର ହେଲେ ସେ ଅନୁନାସିକ ନୁହେଁ, କିନ୍ତୁ ଶେଷରେ ବ୍ୟବହାର ହେଲେ ଅନୁନାସିକ ବା ଆମର ପ୍ରଥମ ସେଇଟା ବି ଜାଣିଲେ। ତ ଇଏ ଥିଲା ଆମର କଣ ନା ପ୍ରଥମ ଚାପ୍ଟର ଧ୍ୱନି ବର୍ଣ୍ଣ ଆଉ ବର୍ଣ୍ଣମାଳା ଆଜି ସମ୍ପୂର୍ଣ୍ଣ ହେଲା। ତ ଏଇ ଚାପ୍ଟରକୁ ଆମେ ଭଲସେ ଆକୁ ଆମେ ପଢିବା, ଆର ବହୁତ ସାରା କୋଶ୍ଚିନ୍ ଆମର ଏଥିରୁ ପଡୁଛି। ତ ଆମେ ଏଇ ସବୁ ଜିନିଷକୁ ଆମେ ଭଲସେ ରିଭିଜନ ମାରିବା। ଥ୍ୟାଙ୍କ ୟୁ ଷ୍ଟୁଡେଣ୍ଟ।